ଥାକରେ ଥାକେ ଔଷଧ ରଖାଯାଇଛି। ଖଟରେ ମା ପାଖରେ ପୁଅ ବସି କେତେ କ'ଣ କହିଯାଉଛି, କେତେବେଳେ ଗୁଣଗୁଣ ହୋଇ କ'ଣ କହି ପକାଉଛି, ତ ଆଉ କେତେବେଳେ ମାଆକୁ ଆଉଁସି ଦେଉଛି। କାରଣ କୁନି ପୁଅ ଭଲରେ ବୁଝିସାରିଛି ମା ଅସୁସ୍ଥ ହୋଇପଡ଼ିଛି। ଉଚିତ ସମୟରେ ଯଦି ଠିକରେ ଚିକିତ୍ସା କରାନଯିବ ତେବେ ସ୍ଥିତି ଅସମ୍ଭାଳ ହୋଇପଡ଼ିବ। ହେଲେ ତା ପାଖରେ କିଛି ଉପାୟ ବି ନାହିଁ। ସେଥିଲାଗି ତ ମା ମୁହଁକୁ ବଲ ବଲ ହୋଇ ଅନେଇ ରହିଛି କୁନି ପୁଅ। ସୁନ୍ଦରଗଡ଼ ରାଜଗାଙ୍ଗପୁର ପୌରପାଳିକା ଆଇଟି କଲୋନୀର ଏ ହେଉଛନ୍ତି ପ୍ରଭା ସୁନ୍ଦର ରାୟ, ପତ୍ନୀ ରଶ୍ମିତା ସୁନ୍ଦର ରାୟ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ପୁଅ ଝିଅ। ପ୍ରଭା ସ୍ଥାନୀୟ ଅଞ୍ଚଳର ଏକ କମ୍ପାନୀରେ କାମ କରୁଥିଲେ। ସେତିକିରୁ ଯେତିକି ଯାହା ରୋଜଗାର ହେଉଥିଲା ପରିବାର ମୁହଁରେ ଆହାର ଦେଉଥିଲେ। ବେଶ ହସଖୁସିରେ ଚଳୁଥିଲା ସଂସାର। ସବୁ ଚେକଅପ୍ କରିକିନା କହିଲେ କିଡ଼ନୀ ଦୁଇଟା କି ଡ୍ୟାମେଜ୍ ହେଇଯାଇଛି। ସବୁଆଡ଼େ ଇଏ କଲୁ, ତ ଟ୍ରାଏଲ୍ କଲୁ, ଫେଲିଓର ହେଇଗଲୁ। କୁଆଡ଼େ କିଛି କିଡ଼ନୀ ମିଳିଲାନି। ଘରେ ବନ୍ଧୁବାନ୍ଧବ ସମସ୍ତଙ୍କୁ କହିଲୁ, ସେମାନେ ବି କିଛି ସାହାଯ୍ୟ କଲେନି। ବେ ମୋର ଆର୍ଥିକ ସ୍ଥିତି ବହୁତ ଖରାପ, ତେଣୁକରି କେଉଁ ସଦୟ ବ୍ୟକ୍ତି ଯଦି ଇଚ୍ଛା କରନ୍ତି ତାଙ୍କର କିଡ଼ନୀ ଦେବା ପାଇଁ, ଚିରୋପକୃତ ଲାଭ କରିବି। କିନ୍ତୁ ଏହି ସୁଖର ସଂସାରରେ ସତେ ଯେମିତି କାହାର ନଜର ଲାଗିଗଲା। ହଠାତ୍ ଦିନେ ଅସୁସ୍ଥ ହୋଇପଡ଼ିଲେ ପତ୍ନୀ ରଶ୍ମିତା। ପରିବାର ଲୋକେ ମେଡିକାଲ ନେଇଥିଲେ। ଚିକିତ୍ସା ପରେ ଡାକ୍ତର ଯାହା କହିଲେ ତାହା ସମସ୍ତଙ୍କ ଆଖିରେ ଜଗେଇ ଦେଇଥିଲା ଲୁହ। କାରଣ ଡାକ୍ତର କହିଥିଲେ ରଶ୍ମିତାଙ୍କର ଦୁଇଟି ଯାକ କିଡ଼ନୀ ଖରାପ ହୋଇଗଲାଣି। ଜୀବନ ବଞ୍ଚାଇବାକୁ ହେଲେ କିଡ଼ନୀ ପ୍ରତ୍ୟାରୋପଣ ସହ ଡାଇଲିସିସ୍ କରାଇବାକୁ ପଡ଼ିବ। ଡାକ୍ତରଙ୍କ ପରାମର୍ଶ କ୍ରମେ 11 ମାସ ହେଲାଣି ପ୍ରତ୍ୟେକ ସପ୍ତାହରେ 2 କି 3 ଥର ଡାଇଲିସିସ୍ ହେଉଛି। ସ୍ତ୍ରୀଙ୍କ ସହ କିଡ଼ନୀ ମ୍ୟାଚ୍ କରୁନଥିବାରୁ ପରିବାରର ଅନ୍ୟ ସମ୍ପର୍କୀୟଙ୍କୁ କିଡ଼ନୀ ଦେବାକୁ ପ୍ରଭାସ ଗୁହାରି କରିଥିଲେ ସତ, ହେଲେ କେହି ଦେବାକୁ ରାଜି ହୋଇନଥିଲେ। 11 ମାସ ହେଲା ମୋର କିଡ଼ନୀ ଫେଲ୍ ସାର୍, ଆଉ ଶରୀର ଅସୁସ୍ଥ ଲାଗୁଛି। 2 ସପ୍ତାହକୁ 2 ଥର ଡାଇଲିସିସ୍ ହେଉଛି JP ହସ୍ପିଟାଲରେ। ଡକ୍ଟର କହିଲେ ତୁମ କଥା ନୁହଁ, ଡାଇଲିସିସ୍ ମେଡ଼ିସିନ୍ ଇଞ୍ଜେକ୍ସନ୍ କଣ୍ଟିନ୍ୟୁ କଲେ ବଞ୍ଚିବ, ନହେଲେ ନାହିଁ ତୁମ କଥା ନୁହଁ। ଦିନେ ଟିକେ ଏପଟ ସେପଟ ହେଲେ ଖାଇବା ପିଇବା ଇଞ୍ଜେକ୍ସନ୍ ମେଡ଼ିସିନ୍ରେ ଦେହ ଖରାପ ରହିବ। ଯେତେ ଦିନ ବଞ୍ଚିବା କଥା ତେଣୁ ଟ୍ରିଟମେଣ୍ଟରେ ବଞ୍ଚନ୍ତୁ। ସ୍ୱାମୀ କରୁଛନ୍ତି, ଝିଅ ପୁଅ ଝିଅ ତିନି ଜଣଙ୍କ ମିଶିକି କରୁଛନ୍ତି। ମୁଁ କିଛି କରିପାରୁନି ସାର୍, ସେ ମୋତେ ମନା କରିଛନ୍ତି, ଡକ୍ଟର କିଛି କାମ ହିଁ କରିବନି, ତେଣୁ ପୁରା ଟ୍ରିଟମେଣ୍ଟରେ ରହିବ। ଏବେ ସ୍ଥିତି ଏମିତି ହେଲାଣି ଯେ ସ୍ତ୍ରୀଙ୍କ ପଛରେ ଟଙ୍କା ଖର୍ଚ୍ଚ କରି ଥକି ପଡ଼ିଲେଣି ପ୍ରଭାସ, ହେଲେ ରୋଗ ଭଲ ହେଉନି। ପାଖରେ ବି ଆଉ ସେମିତି କିଛି ଟଙ୍କା ପଇସା ନାହିଁ, ତେଣୁ ବଡ଼ କଷ୍ଟରେ ଦିନ କାଟୁଛନ୍ତି ପରିବାର। ତେଣୁ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ଯଦି ଏହି ପରିବାରକୁ ସାହାଯ୍ୟ ମିଳନ୍ତା, ତେବେ ରଶ୍ମିତାଙ୍କ ଜୀବନ ବଞ୍ଚିବା ସହିତ ପ୍ରଭାସଙ୍କ ପରିବାର ବଞ୍ଚିଯାଆନ୍ତା। ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।